ସକାଳୁ ଉଠି ଚଲ ଉଠି ଗଲି ଗାଧେଇବାକୁ। ଗାଧେଇ ପାଧେଇ ଆସି ପିନ୍ଧିଦେଲି ଏଇ ଡ୍ରେସ୍ଟା ପିନ୍ଧି ତାପରେ କେମିତି ଦେଖାଯାଉଛି ବୋଲି ମିରର୍ରେ ଦେଖିଲି। ଲାଗୁଛି ବହୁତ ଖୁବ୍ ସୁନ୍ଦର ବୋଲି ଭାବିଲି। ତାପରେ ଗଲି ମୁଁ ଟିକେ ରେଡ଼ି ହେବାକୁ। ରେଡ଼ି ହେଇକି ଯାଇକି ମାଖିଲି ଟିକେ ପାଉଡ଼ର ସ୍ନୋ ମାଖୁ ତାପରେ ଗଲି ଠାକୁର ଘରକୁ। ଠାକୁରଙ୍କ ଆଗରେ ମାରିଲି ଗୋଟିଏ ମୁଣ୍ଡିଆ ମାରୁ କହିଲି ଠାକୁରଙ୍କୁ, ହେ ଠାକୁର ଭଲରେ ରଖିଥାଅ ସମସ୍ତଙ୍କୁ, ଭଲରେ ଥାଅ ସମସ୍ତଙ୍କୁ ରଖ ବୋଲି କହିଲି ଠାକୁରଙ୍କୁ। ତାପରେ ମୁଁ ମନ କଥା କିଛି କହିଦେଲି ଠାକୁରଙ୍କୁ। ଭିଉ ସବସ୍କ୍ରାଇବର ଟିକେ ଦେଖିବ କହିଲି। ତାପରେ ଗଲି ରୋଷେଇ ଘରକୁ। ରୋଷେଇ ଘରରେ କିଛି ନ ଦେଖିଲି। ତାପରେ 2 ମିନିଟ୍ରେ ମ୍ୟାଗି ରେଡ଼ି ହେବ। ଭିଡ଼ିଓଟି ଯଦି ଭଲ ଲାଗିଥାଏ ତାପରେ ନିଶ୍ଚିତ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।